নাম ইসলাম নাম খ্রিস্টান ভাইরা এই গাইতে বদে আদর্শ করবি বড় ছোট শিখেছ হ্যাঁ নাই এইটা হচ্ছে গভর্নমেন্ট প্রপার্টি আমি স্যার গভর্নমেন্ট প্রপার্টি বলে আদর্শ করতে চাইছি ভালোরে বলতে সাইন কর তাহলে মারি দেবি নাই ମୁଁ ଏତେ ଆବଶ୍ୟକ କରିଦେଇ ଗୋଟେ ସରକାରୀ ଜମିକୁ ମୁଁ କେବେ ବ୍ୟୟ ରଙ୍ଗ ନୀତି ଆଦର୍ଶ ସେଦିନ ଭଲରେ କହିଥିଲେ ମାନି ନଥିଲୁ ଆଜି ଯଦି ମୋ କଥା ରାଜି ନ ହବୁ ତ ଝିଅ ବୋହୂକୁ ମାରି ଦେବି ନାଇଁ ନାଇଁ ସାଇନ୍ କର এইটা তো সে নিরল মিশ্র লিখে দিয়েছিল সকলে খেলা লোক দিতে হবে দরকার নেই সাইন কর হ্যালো এই তুই তো পাপ করছু তোকে লক করবি জায়গা মিলিবনি বাবা বলি কোন সেটা হচ্ছে কর্ম আরে কোটা কর্ম কোনটু এমনি কিছু কর্ম ଅଛି ଯୋଉଟାକୁ କଲେ ସ୍ୱର୍ଗରେ ବାସ ମିଳିଥାଏ ଆଚ୍ଛା ଆଉ ଏମିତି କିଛି କର୍ମ ଅଛି ଯୋଉଟାକୁ କଲେ ପଙ୍କ ଭିତରେ ପୋତି ହେବାକୁ ପଡ଼ିଥାଏ ଆରେ ପାରୁଛୁ ଯଦି ଭଗବାନଙ୍କ ଶରଣ ଯା ଦେଖିବୁ କେତେ ଖୁସି ମିଳିବ କେତେ ଆନନ୍ଦ ମିଳିବ ଆସନ୍ତୁ ଆସନ୍ତୁ କୋଉ ମଠରେ ଆଶ୍ରମରେ ବସି ପ୍ରବଚନ ଦେବେ ଚାଲୁ ଆସନ୍ତୁ জীবনে ভাই ভলরে বলতে চল তাহলে এইটি তোকে মারি দেবি হ্যাঁ ନାଇଁ ମୁଁ ମୋର ଅବଶିଷ୍ଟ ଜୀବନକୁ ଶାନ୍ତିରେ କଟି ଦେବାକୁ ଚାହେଁ ଭଗବାନ କରନ୍ତୁ ତମ ସହିତ କେବେ ମୋର ଦେଖା ନ ହଉ ଚାଲ ହେ ଅମ୍ମା ଗୋଟିଏ କଥା ମନେ ରଖିଥିବ ଯଦି ପାରୁଛ ତାହେଲେ ବାପା ମାଙ୍କର ଟିକଟା ଖୋଜ ତାପରେ ଯାଇ ଜାଣିପାରିବ ଜୀବନର ମାନେ କ'ଣ ଜୀବନର ଲକ୍ଷ୍ୟ କ'ଣ ଜୀବନ କ'ଣ জীবন এই ভাইরসর কোন ইচ্ছা নথিলা বাবু সাহেব হব ভাই ହେଲେ କିଏ ତାକୁ ଆଜି କ୍ରିମିନାଲ ସୁଝେଇ ଦେଲା ଏଇ ତମଭଳି କେତେଟା ବଡ଼ ବଡ଼ ବାବୁ ପଣ୍ଡା ମାନେ ହେଲେ କେମିତି ଜାଣିବି ମୋ ବାପା କିଏ ମୋ ବାପା କିନ୍ତୁ ନିଜ ପୁଅ ବୋଲି ଭାବି ଦେଇଛି ନାଇଁ ତମେ ଯଦି ମୋ ବାପା ହେଇଥାନ୍ତ ମତେ ଗୋଟେ ଏମିତି ଗୋଟେ କ୍ରିମିନାଲ କରିବାକୁ ଛାଡ଼ି ଦେଇଛି ଆରେ ତୋଠାରୁ ମୁଁ ତ ଅଧିକା ମଣିଷ ମାନିଛି ବୟସ ହେଇଗଲାଣି ରକ୍ତ ଶୀତଳ ହେଇଗଲାଣି ହେଲେ ଯେତେବେଳେ ରକ୍ତ ଗରମ ହେଇଯାଏ ତାର ସେ ପୁରୁଣା ଅଭ୍ୟାସଟା ପୁଣି ମୋର ମନେ ପଡ଼ିଯାଏ ହଉ ଛାଡ଼ ସେ କଥା ଦେଇଛି ପେପର ମୁଁ କୋର୍ଟରେ କେସ୍ କରିବି ପ୍ରଥମେ 10 ଏକର ଜାଗା ମୋ ନାଁରେ ହବ ତାପରେ ଆଦର୍ଶ ନଗର 5 ଏକର ମୁଁ ତୋ ନାଁରେ କରିଦେବି ହେଲେ କେତେ ସମୟ ଲାଗିବ କୋର୍ଟ କଚେରୀ କଥା ଅନ୍ତତଃ ମାସେ କି 2 ମାସ ସମୟ ଲାଗିପାରେ ମୁଁ ଓକିଲ ସହିତ କଥାବାର୍ତ୍ତା କରିଛି ଦେଇଛି ପେପର Keep patient.